ଥାଏ, ତାଙ୍କୁ ବାହାରକୁ ଷ୍ଟେଜ ଶୋ କରିବା ପାଇଁ ଡାକିଲେ ବହୁତ ଡିମାଣ୍ଡ କରନ୍ତି। 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, ତାଙ୍କ ପାଟିରୁ ଯାହା ଆସିଲା ତମେ ଦେବା ପାଇଁ ପଡିବ। ତ କାହିଁକି ଏତେ ପଇସା ଆପଣ ମାଗନ୍ତି? ମୋର ସହିତ ବହୁତ ମାନେ 22-25 ଜଣ ଅଛନ୍, ଯେନ୍ମାନେ ଯେମାନଙ୍କର କି ଏଇ ପ୍ରୋଗ୍ରାମରୁ ହିଁ ଘର ଚଲେ। ତାଙ୍କୁ ଯେତ୍କି ମ୍ୟାକ୍ସିମମ୍ ପେମେଣ୍ଟ ଆମେ ଦେଇପାରମା, ସେତେ ଆମେ ତାଙ୍କର ବ୍ଲେସ୍ ମାନେ ବ୍ଲେସିଂଟା ପାଇମା। କଳାକୁ ତ କେବେ ପଇସା ସହିତ ତୁଳନା ନାଇଁ, କରାଯାଇ ନାଇଁ, ପାରିବନି। ହଁ। କିନ୍ତୁ ମତେ ଏତିକି କହିପାରିବେ କି ଯେ ସବୁଠୁ ଅଧିକ କୋଉ ଷ୍ଟେଜ ଶୋରୁ ମିଳିଛି ଆଉ କେତେ ମିଳିଛି? ମନେ ନାହିଁ ମୋର। ନା ଟ୍ରିକଲି ଆଭଏଡ କରିବା ପାଇଁ ଚେଷ୍ଟା ନାଇଁ ନାଇଁ। କରୁଛନ୍ତି? ନାଇଁ ନାଇଁ। ଆଁ? ସେନ୍ତା ନାହିଁ କିଛି। ନାହିଁ। କୋଉ ଷ୍ଟେଜ ଶୋ ଛାଡ଼ନ୍ତୁ, ସର୍ବାଧିକ କୋଉ ଗୋଟିଏ ଷ୍ଟେଜ ଶୋରୁ କେତେ ମିଳିଥିବ? ଆସାମ, ଦିଲ୍ଲୀ, ବମ୍ବେ ଆର୍ କାଲକାଟା, ଇ ଇ ଇ ଷ୍ଟେଜ୍ ମାନକେ ବେଶୀ ମିଲ୍ସି। କାହିଁକି ନା 2 ଦିନ ଯିବେ ଆପଣ ଆଉ 2 ଦିନ ଆସିବେ। ଆମେ ତ ଟ୍ରେନରେ ମ୍ୟାକ୍ସିମମ୍ ପିଲାମାନେ ଆମ ନେଇକି ଯାଏସି ମୁଇଁ, ଆଉ ମୁଇଁ ମୋର ପିଲାମାନଙ୍କର ସାଙ୍ଗେ ଯିମି, ମୁଇଁ ଫ୍ଲାଇଟ୍ରେ ନାଇଁ ଯାଏ। ଆଉ ଗୁଡ଼ାଏ ଲୋକ ଅଭିଯୋଗ କରନ୍ତି ଯେ ଉମା ଦାଦା, ଉମାକାନ୍ତ ଦାଦା ନିଜେ ଗୀତ ଲେଖିବେ, ନିଜେ ମ୍ୟୁଜିକ୍ କମ୍ପୋଜ କରିବେ, ନିଜେ ଗାଇବେ, ନିଜେ ନାଚିବେ, ତ ଆମେ କ'ଣ କରିବୁ? ଘରେ ବସିବୁ କାମ ଛାଡ଼ିକି? ତ ଆପଣ ସବୁ କାମ ଯଦି ନିଜେ କରିଦେବେ, ଅନ୍ୟମାନଙ୍କ ପାଇଁ ସୁଯୋଗ କାହିଁ? ନାଇଁ, ସୁଯୋଗ ଦେଇ ବହୁତ ଲୋକ ଲେଖିଛନ୍। ଅମୂଲ୍ୟ ଅମୂଲ୍ୟ ଡନସନା ଇ କି ରତନ ପୂଜାରୀ, କାଲିଚରଣ ପାଣିଗ୍ରାହୀ, ଆଉ ଆମର୍ ଯେନ୍ତା ଯତୀନ୍ଦ୍ର ପ୍ରଧାନ, ମିଲନ ସୁନା ବୋଲି ଜଣେ ଥିଲେ, ତାପରେ ଆହୁରି ପ୍ରଦୀପ ଭୋଇ, କେତେ ଆହୁରି ବହୁତ ଅଛନ୍। ମୁଇଁ ନି ମୁଖୁଡ଼ା ତିଆରି କରିଦେମି ଆଉ ତମେ ମାନେ ଲେଖ ବୋଲି କହିଦେମି। କିନ୍ତୁ ଭଲ ନାଇଁ ଲାଗଲା, ମୁଇଁ ଫେର୍ ନିଜେ ସେ ଭିତରେ ସେମାନଙ୍କର ସାଙ୍ଗେ ମିଶିକିରି ଗୀତ ଲେଖିଦେମି। ଆପଣଙ୍କ ବିରୋଧରେ କିଛି ଲୋକ ଅଭିଯୋଗ କରନ୍ତି ଯେ ଉମାକାନ୍ତ ଦାଦା ଆଗରୁ ଯେମିତି ଗୀତ ଗାଉଥିଲେ, ତାଙ୍କ ଭଏସ୍ ଯେତେ ସାର୍ପ ଥିଲା, ଏବେ ଧୀରେ ଧୀରେ ଟିକେ ଟିକେ କ୍ରାକନେସ୍ ତାଙ୍କ ଭଏସ୍ରେ ଆସିଯାଇଛି। ମୋର ଦେହରେ ଗୋଟେ ବେମାରୀ ଥିଲା, ମୁଁ ହସ୍ପିଟାଲରେ ଥିଲି। ସେଟାକୁ ମଜାକ ଉଡ଼େଇବାଟା ଭଲ ନୁହେଁ। ମୋର ଭଏସ୍, ସେତେବେଳର ଭଏସ୍ ଫଲୋ କରିକି ଅଧା ଲୋକ ମିମିକ୍ରି କରନ୍ତି। ଟିକେ ବହୁତ ବାଧସି ମୋତେ, କାନ୍ଦି ଭିତରେ ଟିକେ ଆତ୍ମାରେ ବହୁତ ବାଧସି। ସେଟା କେନ୍ ପିରିୟଡ଼? ବାଉରିରେ, ମୋର ବାଉରି, ରେଲଗାଡ଼ି ଛୁକୁ ଛୁକୁ, ଏଇ ଟାଇମ୍ରେ ମୋର ଭଏସ୍ଟା ଖରାପ ଥିଲା। କିନ୍ତୁ ସେଇ ଭଏସ୍ରେ ବି ମୋତେ ଗୀତ ହିଟ୍ ହେଇଛି। ଗୀତ ହିଟ୍ ହେଇଯାଇଛି। ହେଇଛି। ଆଚ୍ଛା, ଆପଣ ସତ କଥା ତ ବହୁତ କହୁଛନ୍ତି। ଆପଣ କହିବେ ଯେ କୋଉ ଗୀତ ସବୁଠୁ ଖରାପ ଭଏସ୍ରେ ଆପଣ ଗାଇଥିଲେ? ବାଉରି ରେ ମୋରେ ବାଉରି, ତୋର ବିନା ଜିମି ମରି, ହେତି ରାଗି ରୁଷି ଗଲେ ଧନ, ଏ ମୋର୍ ଛଟପଟ ହେସି ଜୀବନ, ତୋର କୁଲେ ମୋର୍ ହେଉ ମରନ, ଇଟା ଲାଷ୍ଟ ଇଚ୍ଛାରେ ମୋର୍ ଧନ। ସେ ବାଉରି ମୋର ୱାଇଫ୍। ଏକ୍ଜାକ୍ଟଲି, ମୁଁ ସେଇଟା ହିଁ କହୁଛି ଯେ ଆପଣଙ୍କ ୱାଇଫ୍ ଯେତେବେଳେ ରୁଷି ଯାଆନ୍ତି, ଆପଣ ତାଙ୍କୁ ବାଉରି ଗୀତରେ ମଧ୍ୟ ଏଇ ମନେଇବା ଗୀତରେ ପାଇଁ ଚେଷ୍ଟା ମୁଁ କରନ୍ତି। ମନାଏ। ନିଜେ ବି ଘରେ ଗାଆନ୍ତି ଆଉ ସ୍ତ୍ରୀ ମାନି ଯାଆନ୍ତି। ତାପରେ ବଡ଼ ବଡ଼ ସିଙ୍ଗର ମାନେ ବିଭିନ୍ନ ଇଣ୍ଟରଭ୍ୟୁରେ କୁହନ୍ତି ଯେ କୋଲ୍ଡ ଡ୍ରିଙ୍କସ୍ ପିଇବା କଥା ନୁହେଁ, ଚା କଫି ଗରମ ପିଇବା କଥା ନୁହେଁ, ଖଟା ଖାଇବା କଥା ନୁହେଁ, ନିଶା ସେବନ କରିବା କଥା ନୁହେଁ। ଆପଣଙ୍କର ଭଏସ୍ ଖରାପ ହେବାର ଏସବୁ ଭିତରୁ କୌଣସି ଗୋଟିଏ କାରଣ ଥାଇପାରେ? ହଁ, ଥିଲା, କାରଣ ଥିଲା। ଦେଖନ୍ତୁ, ମୋତେ ବହୁତ ଲୋକ କହନ୍ତି ଯେ ନଶା କରୁଥିବ କି ସେଥିପାଇଁ ଭଏସ୍ ଖରାପ ହେଇଥିବ। ଏକ୍ଜାକ୍ଟଲି, ମୁଁ ସେୟା ପଚାରିବା ପାଇଁ ଚାହୁଁଥିଲି। ହଁ, କିନ୍ତୁ ତାକୁ ଟିକେ ବୁଲେଇକି ପଚାରିଲି, କାଳେ ଆପଣ ନାଇଁ। ଖରାପ ଆକ୍ଚୁଆଲି ଭାବିବେ। ହଁ, ନାଇଁ ନାଇଁ ନାଇଁ, ଠିକ୍ କହିଲେ। ମୁଁ ପୁଡ଼ିଆ ବି ଖାଏ ନାହିଁ। ଜଣେ ଜଣେ ଏମିତି ରାଗି କରି, ମୋର ତରକ୍କି କରିବାରେ ରାଗି କରି ସମସ୍ତେ ଏମିତି ଅଖବା ଫେଲେଇ ଦେଇଛି। ଜଣଙ୍କର ଉନ୍ନତିରେ ଆଉ କିଛି ଲୋକ ଈର୍ଷା କରନ୍ତି ଆଉ ଦୁଶ୍ମନ ବି ପାଲଟି ଯାଆନ୍ତି। ତ ଆପଣଙ୍କୁ ଈର୍ଷା କରୁଥିବା ଲୋକମାନଙ୍କୁ ବି ଆପଣ ଜାଣନ୍ତି ଯେ ଇଏ ମୋ କାନ୍ଧରେ ହାତ ପକଉଛି, ମତେ ଭଲ ଉପରେ ବନ୍ଧୁ ବୋଲି କହୁଛି, ମୋର ଗୋଟେ କିନ୍ତୁ ପଛରେ ମୋର ସହିତ ଶତ୍ରୁତା କରୁଛି, ଏ କଥା ଜାଣିପାରନ୍ତି? ହଁ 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 ଜାଣିପାରେ। ହଁ, ମୋର ଗୋଟେ ଦୁଃଖ ଟାଇମ୍ ଥିଲା, ସବୁଆଡ଼ୁ ଚିନ୍ତା ପଡ଼ିଗଲା। ମାନେ ଭଏସ୍ ପ୍ରତି ମୁଇଁ ଯତ୍ନ ନେଇ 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 ନ ପାରିଲି, ଯତ୍ନ ନେଇ ନେଇ ନ ପାରି ଚା ଫା ଟିକେ ବେଶୀ ବଢ଼ିଗଲା, ଚା ପିଇବାଟା ଆଉ ଖାଇବାଟା ଟିକେ କମିଗଲା। ତ ଭଏସ ଉପରେ ତାର ଗୋଟେ ବଡ ବଡ଼ ପ୍ରେସର ସ୍ୱର ଉପରେ ପଡ଼ିଗଲା। ପ୍ରେସର। ପ୍ରେସର ପଡ଼ିଗଲା। ତାପରେ ପିଚ୍ରେ ବହୁତ ଗୀତ, ମୋର ସବୁ ଗୀତ ପିଚ୍ରେ। ତ ଭଏସ ବି କ୍ରାକ୍ ହେଲା। ଭୋକରେ ରହିକରି ପିଚ୍ରେ ଗାଇବେ ଆପଣ, ଷ୍ଟେଜ୍ରେ ପ୍ରୋଗ୍ରାମ କଲା ବେଲେ ବହୁତ ପିଚ୍ରେ ରଡ଼ି ରଡ଼ି ଗାଇବେ ବୋଲେ ପ୍ରେସର ପଡ଼ିଗଲା ବହୁତ ଭଏସ୍। ଏବେ ମୁଁ ଯେଉଁ ଗୁରୁଙ୍କୁ ପୂଜା କରେ, ସେ ଗୁରୁଦେବ ହିଁ ମୋର ଭଏସ୍ଟା ଠିକ୍ କଲେ, ଗୋଟେ ଉପାୟ ବତାଲେ କି ତୁ ଲାଇଫରେ କେବେ ଥଣ୍ଡା ପାଣି ପିଇବୁ ନାହିଁ, ଗରମ ପାଣି ପୁରା ଟୋଟାଲ। ମୁଁ ଗରମ ପାଣି 10 ବର୍ଷ, 12, 14 ବର୍ଷ ହେଲା ଗରମ ପାଣି ପିଉଛି। ତାପରେ ଭଏସ ପୁଣି ଥରେ ଆପଣ ଭଏସ୍ ପୁରୁଣା ପୁରା ଭଏସ ପୁରା ଆସିଲେ। ଫିଟି।